ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ସମୟ ସ୍ରୋତରେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ କିଛି ଦିନ ହେଲା ଆପଣମାନଙ୍କ ପାଇଁ କାହାଣୀଟିଏ ଆଣିପାରୁନଥିଲି। ବ୍ୟସ୍ତ ରହିଯାଇଥିବାରୁ କାହାଣୀ ଆଣିପାରିନଥିଲି। ହେଲେ ଆଜି ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ। ବହୁ ବର୍ଷ ପୂର୍ବରୁ ଗୋଟିଏ ଛୋଟ ଗାଁରେ ଅର୍ଜୁନ ଏବଂ ରବି ନାମକ ଦୁଇ ଜଣ ଘନିଷ୍ଠ ବନ୍ଧୁ ରହୁଥିଲେ। ସେମାନେ ଛୋଟବେଳୁ ସଙ୍ଗେ ସଙ୍ଗେ ବଢ଼ିଥିଲେ, ସଙ୍ଗେ ସଙ୍ଗେ ପାଠ ପଢ଼ୁଥିଲେ ଏବଂ ସବୁ କାମ ଏକାଠି କରୁଥିଲେ। ଗାଁର ସମସ୍ତେ ସେମାନଙ୍କ ବନ୍ଧୁତ୍ୱର ଉଦାହରଣ ଦେଉଥିଲେ। ଦିନେ ଏକ ପଡ଼ୋଶୀ ସହରକୁ ଯିବା ପାଇଁ ସେମାନେ ଜଙ୍ଗଲ ରାସ୍ତା ଦେଇ ବାହାରି ପଡ଼ିଲେ। ଚାଲୁ ଚାଲୁ ସେମାନେ ହସୁଥିଲେ, ଗପ ମଧ୍ୟ କରୁଥିଲେ ଏବଂ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରୁଥିଲେ। ହଠାତ୍ କୌଣସି ଗୋଟେ ଛୋଟ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଲା। ରାଗରେ ଅର୍ଜୁନ ରବିଙ୍କୁ ଗୋଟେ ଚାପୁଡ଼ା ମାରିଦେଲେ। ରବି ବହୁତ ମନ ଦୁଃଖ କଲେ, କିନ୍ତୁ କିଛି କହିଲେ ନାହିଁ। ସେ ସେହି କଥାକୁ ବାଲି ଉପରେ ଲେଖିଦେଲେ ଯେ ଆଜି ମୋର ସବୁଠାରୁ ପ୍ରିୟ ବନ୍ଧୁ ମୋତେ ଆଘାତ ଦେଇଛନ୍ତି। କିଛି ସମୟ ପରେ ସେମାନେ ଗୋଟିଏ ନଦୀ ପାଖରେ ପହଞ୍ଚିଲେ। ନଦୀ ପାର ହେଉଥିବା ବେଳେ ରବିଙ୍କର ଗୋଡ଼ ଖସିଗଲା ଏବଂ ସେ ଗଭୀର ପାଣି ଭିତରେ ବୁଡ଼ିବାକୁ ଲାଗିଲେ। ସେ ସାହାଯ୍ୟ ପାଇଁ ଚିତ୍କାର କଲେ। ଅର୍ଜୁନ ଏକ ମୁହୂର୍ତ୍ତ ମଧ୍ୟ ଚିନ୍ତା ନ କରି ନଦୀକୁ ଡେଇଁ ପଡ଼ିଲେ। ସେ ନିଜ ଜୀବନକୁ ବିପଦରେ ପକାଇ ରବିଙ୍କୁ ବଞ୍ଚାଇ କୂଳକୁ ଆଣିଦେଲେ। ରବି ସୁସ୍ଥ ହେବା ପରେ ଏକ ବଡ଼ ପଥର ଉପରେ ଖୋଦି କରି ଏହି କଥାକୁ ଲେଖିଦେଲେ ଯେ ଆଜି ମୋର ସବୁଠାରୁ ପ୍ରିୟ ବନ୍ଧୁ ମୋ ଜୀବନ ବଞ୍ଚାଇଛନ୍ତି। ଅର୍ଜୁନ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ ଯେ ମୁଁ ତୁମକୁ ଆଘାତ ଦେଇଥିଲି, ତୁମେ ସେତେବେଳେ ବାଲିରେ ଲେଖିଦେଲ, ଆଉ ଏବେ ପଥରରେ କାହିଁକି ଲେଖୁଛ? ରବି ହସି ହସି କହିଲେ, ବନ୍ଧୁ, କେହି ଆମକୁ ଆଘାତ ଦେଲେ ତାହାକୁ ବାଲିରେ ଲେଖିବା ଉଚିତ, ଯାହାକୁ କ୍ଷମାର ପବନ ଦିନେ ମିଟେଇ ଦେବ। କିନ୍ତୁ କେହି ଆମ ଭଲ ପାଇଁ କାମ କଲେ ତାହାକୁ ପଥରରେ ଖୋଦେଇ କରି ରଖିବା ଉଚିତ, କାହିଁକି ନା ଯାହାକୁ ପବନ ଉଡ଼େଇ ପାରିବ ନାହିଁ। ଏହି କଥା ଶୁଣି ଅର୍ଜୁନଙ୍କ ଆଖିରେ ଲୁହ ଛଳ ଛଳ ହୋଇ ଆସିଲା। ସେ ବୁଝିପାରିଲେ ଯେ ସତ୍ୟ ବନ୍ଧୁତ୍ୱ ହେଉଛି କ୍ଷମା, ବିଶ୍ୱାସ ଏବଂ ସମୟର ସାଥୀ ହୋଇ ରହିବା। ସେହି ଦିନଠାରୁ ସେମାନଙ୍କ ବନ୍ଧୁତ୍ୱ ଆହୁରି ଦୃଢ଼ ହୋଇଗଲା ଏବଂ ସେମାନେ ଜୀବନ ସାରା ପର୍ଯ୍ୟନ୍ତ ପରସ୍ପରଙ୍କ ସହିତ ରହିଲେ। ସେମାନଙ୍କର ସମ୍ପର୍କ ଆହୁରି ନିବିଡ଼ ହୋଇଗଲା। ଏଥିରୁ ନୀତିଶିକ୍ଷା କ'ଣ ପାଇଲେ ବନ୍ଧୁମାନେ? ସତ୍ୟ ବନ୍ଧୁ ସେହି ଯିଏ ଭୁଲକୁ କ୍ଷମା କରେ, ଉପକାରକୁ ମନେ ରଖେ ଏବଂ କଠିନ ସମୟରେ ସାଥୀ ହୋଇ ଠିଆ ହୁଏ। ଧନ୍ୟବାଦ ବନ୍ଧୁମାନେ। ମୁଁ ଏଥର ଆପଣମାନଙ୍କ ପାଇଁ ପ୍ରତିଦିନ ଆଣିଦେବି ଏମିତି ସୁନ୍ଦର ସୁନ୍ଦର କାହାଣୀ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।